ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସର ସ୍ଥିତ ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗ ତରଫରୁ ଏହାର କୋଠାପାର୍ଶ୍ୱରେ ବନ ମହୋତ୍ସବ ବ୍ରହ୍ମପୁର ଓଜି ସୋସାଇଟି ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥିରେ ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ଚରଣ ପଣ୍ଡା ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ପ୍ରଫେସର ଭାରତୀ ମିଶ୍ର, ପ୍ରଫେସର ଇନ୍ଦ୍ରାପାଳ, ପ୍ରଫେସର ଏମ୍ଏମ୍ ପାଣିଗ୍ରାହୀ, ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଡାକ୍ତର ଲୀନା, ଡାକ୍ତର ରୀତାଞ୍ଜଳି, ଡାକ୍ତର ସଙ୍ଗମିତ୍ରା, ଡାକ୍ତର ଶକୁନ୍ତଳା, ଡାକ୍ତର ଜସ୍ନା ମିଶ୍ର, ଡାକ୍ତର ସ୍ମିତା ପଟ୍ଟନାୟକ, ଡାକ୍ତର ଅନୁରାଧାଙ୍କ ସମେତ ବହୁ ପିଜି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏପରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଜାତୀୟ ସ୍ତରୀୟ ଏବଂ ଓଏଫ୍ଜିଏସ୍ଆଇର ସହଯୋଗରେ ବଡ଼ ଡାକ୍ତରଖାନା ପରିସରରେ ଆୟୋଜନ କରାଯାଇଥିଲା।